ଶାଗ ଭଜା, ବାଇଗଣ ଭଜା, କଞ୍ଚା ଲଙ୍କା, ମାନେ ଦେହ ଭିତରେ ଜୀବନ ଗୋଟେ ପଶିଯାଏ। ଖରାରୁ ଆସିବ, କାମରେ ଯାଇଥିବ କି କୁଆଡ଼େ ଅଫିସିଆଲ କାମରେ ଯାଇଥିବ, କିଛି ବି ଯାଆନ୍ତୁ, ଆପଣ ଗାଡ଼ି ନେଇ କୁଆଡ଼େ ଯାଇଛନ୍ତି ସାଙ୍ଗ ଘରକୁ ଦେଖା କରିବାକୁ କି କ'ଣ, ଆସିବ ଯେତେବେଳେ ଘରେ ଯେତେବେଳେ ପଖାଳ ଟିକେ ମିଳିଯିବ ନା, ତା ମଜା ଟିକେ ଅଲଗା। ଲୋକ ତ ସବୁବେଳେ ଚିକେନ ମଟନ ହ୍ୟାନ୍ ତ୍ୟାନ୍ ପୁରା ସବୁବେଳେ ସେ ଗ୍ରେଭି ଆଇଟମ୍ ଖାଇକି ଦେହକୁ ପୁରା ଯାହା କରୁଛନ୍ତି ଆପଣମାନେ ମୋ ଚେହେରା ଦେଖୁଥିବେ, କିନ୍ତୁ ମୁଁ ଧୀରେ ଧୀରେ ଝଡ଼ିଗଲିଣି, କିଛି ଟେନସନ୍ ନାହିଁ। କିନ୍ତୁ ମୁଁ ପ୍ରାୟତଃ ଜାଗାରେ ମୋ ଫ୍ରେଣ୍ଡସ୍ ମାନଙ୍କୁ ଦେଖିଛି ପଖାଳ ପୁରା ଫିନିଶ୍ଡ, ଶାଗ ଭଜା ଫିନିଶ୍ଡ, ଖାଇସାରିଲା ପରେ ଯେଉଁ ତୋରାଣୀଟା ପିଆ ହେବ ନା ପଖାଳ ମାରଣ, ପୁରା ଏ କ୍ଲାସ୍, ପୁରା ଅଲଗା ପ୍ରକାର ଫିଲିଂ। ତ ଚାଲନ୍ତୁ ଯିବା, ହାତ ଧୋଇ ସାରିଲା ପରେ କଥା ହେବା, ଚାଲନ୍ତୁ। हे गाइस, वेलकम बैक टू माय न्यू वीडियो। मु आपनकर प्रिय ओडिया टोका बिबेक। जय जगन्नाथ। आउ आपण तो जानते खरा बहुत जोर है, खरा एत जोर हो खरा मैंने कहले सर मैंने मु तो जस्ट सामान्य दुकान जाइए आसला बेलू मो देह कहीं जाऊँ। आज मु बो को कहीकि जाइए बो तो आज पखाड़ करूँ आ सहित शाग भजा टे करूँ। बो कहीकि जाइए सकाଳେ बो कर जानी कितु मु भिडियोटा बनई दूसरी बो जब सियोर कर भिडियोटा फाइनाली आसो। तो बोऊ को आसला पचारि बो कौन गोटे धुआधुई करते पचारि बोली बो शाग भजा कर ना। तो बो कहले तो घर को चल तापर कथबार्ता। तो मुझे आसी घर भर पहुँच जाइए। आउ चलते देखा बो पखाड़ सहित मत शाग भजा दौर ना कौन दूसरी कहीं मुझे बोऊ आज कहीकि जाइए पखाड़ खाई बोली कहीं खरा एत जोर हो देहपाई पखाड़ा सबुठ भल जिनस। मुझे कहूँ आपण भी पखाड़ खातु आ सुस्थ रुहतु। खरा दिनटा पानी जिते इच्छा से पिंतु, अधिक मात्रा पानी पिंतु। आ खरा दिन जुआड़े भी जाऊँ ग्लास मतलब चश्माटा नहीं कि सांगे जातु, पानी बोतल गोटे पाखे रखु। मु तो सब मो सांगे चश्मा गोटे पानी बोतल जहाँ भी रखुची। तो आपण मैंने भी रखु। तो चलते जा देखिए बो कौन खाया दौरान आउ खाइबा, आपण मैंने भी देखिए मु कौन खाऊँ। चलते फाइनाली पखाड़ मो बढ़ाई जाइए। मु भी पखाड़ पाखे बस बहुत ही बढ़िया स्मेल आसुची तार कहले सरबनी से जो स्मेलटा। आउ चलते जा डायरेक्ट पखाड़ खाइबा, देखिए केमी कौन बढ़ाई चलते। तो देखिपे पखाड़ बढ़ाई जाइए। बो दी गोटे लंका तादेह लेंबू आउ तो दही ये खाएनी से दहीटा पकईनी। चलते लेंबूटा पूरा चुपुड़ा पखाड़ भात में देखूँ पूरा लेंबू चुपुड़ लुण तो भात में पड़ जाइए। सागर अच्छे शाग भजा, बैगण भजा, खरा दिन सुपर टेस्ट खाइबा। तो अभी पखाड़ फास्ट बाइट मुझे नेबी। शाग भजा, बैगण भजा, कच्चा लंका, पखाड़ खाइबार गोटे मजा ही किसी अलग थाए। आउ सब लोग पखाड़ खाई पारती। मुई मोर बहुत सांग मान देखी जो मुझे कहे आस आम घर को जा ये कर भाई पखाड़ टे हम एम कहते। खरा दिन जो आसती प्रायतः पखाड़ खाइबार मजा ही खरा दिन थाए। आम तो ओडिया टोका सब बेले पखाड़ आम माने सबकि वाह लगे जे
ସାଙ୍ଗମାନେ ଥରେ ଯାହା ବି ହେଲେ ଖାଇକି ଦେଖନ୍ତୁ। ଚାଲନ୍ତୁ ଯିବା ଫଟାଫଟ ଏଇନା ପଖାଳ ଖାଇବା। ଚାଲନ୍ତୁ। ପଖାଳ ଯେତେବେଳେ ଖାଇବ ମନକୁ ଶାନ୍ତି, ମାନେ ଦେହ ଭିତରେ ଜୀବନ ଗୋଟେ ପଶିଯାଏ। ଖରାରୁ ଆସିବ, କାମରେ ଯାଇଥିବ କି କୁଆଡ଼େ ଅଫିସିଆଲ କାମରେ ଯାଇଥିବ, କିଛି ବି ଯାଆନ୍ତୁ ଆପଣ, ଗାଡ଼ି ନେଇ କୁଆଡ଼େ ଯାଇଛନ୍ତି ସାଙ୍ଗ ଘରକୁ ଦେଖା କରିବାକୁ କି କ'ଣ, ଆସିବ ଯେତେବେଳେ ଘରେ ଯେତେବେଳେ ପଖାଳ ଟିକେ ମିଳିଯିବ ନା, ତା ମଜା ଟିକେ ଅଲଗା। ଲୋକ ତ ସବୁବେଳେ ଚିକେନ୍ ମଟନ୍ ହ୍ୟାନ୍ ତ୍ୟାନ୍ ପୁରା ସବୁବେଳେ ସେ ଗ୍ରେଭି ଆଇଟମ୍ ଖାଇକି ଦେହକୁ ପୁରା ଯାହା କରୁଛନ୍ତି ଆପଣମାନେ ମୋ ଚେହେରା ଦେଖୁଥିବେ। କିନ୍ତୁ ମୁଁ ଧୀରେ ଧୀରେ ଝଡ଼ିଗଲିଣି, କିଛି ଟେନସନ୍ ନାହିଁ। କିନ୍ତୁ ମୁଁ ପ୍ରାୟତଃ ଜାଗାରେ ମୋ ଫ୍ରେଣ୍ଡସ୍ ମାନଙ୍କୁ ଦେଖିଛି ମାନେ ଗ୍ରେଭି ଆଇଟମ୍ ସବୁ ଖାଇକି, ସବୁ ଜଙ୍କ ଫୁଡ଼୍ ଖାଇକି ଯାହା ସବୁ ଅବସ୍ଥା ହେଲାଣି। କିନ୍ତୁ ମୁଁ ଏବେ ସଜେଷ୍ଟ କରିବି, ଯେହେତୁ ଖରା ଦିନ, ଦେହକୁ ସୁସ୍ଥ ରଖନ୍ତୁ। ଖରା ଦିନେ ମାନେ ବହୁତ କିଛି ଅସୁବିଧା, ମାନେ ଏବେ ଖରା ବହୁତ ବଢ଼ିଲାଣି। କିନ୍ତୁ ସ୍ପେଶାଲ ପଖାଳ ଯେତେବେଳେ ଖାଇବାକୁ ମିଳିଯାଏ, ଜୀବନକୁ ଯେତେବେଳେ ଶାନ୍ତି ମିଳେ, ଯେତେବେଳେ ପଖାଳ ଗଣ୍ଡେ ଖାଇବାକୁ ମିଳିଯାଏ। ତ ଚାଲନ୍ତୁ ସାରିବା ଟୋଟାଲି। दर्द होता है दर्द होने दो, जख्म गहरा है इसे रहने दो, आंखें रोती है इन्हें रोने दो। ଖାଇବା ହେଇଯାଇଛି ଶେଷ, ପଖାଳ ପୁରା ଫିନିଶ୍ଡ, ଶାଗ ଭଜା ଫିନିଶ୍ଡ। ଖାଇସାରିଲା ପରେ ଯେଉଁ ତୋରାଣୀଟା ପିଆ ହେବ ନା ପଖାଳ, ମାରଣ ପୁରା ଏ କ୍ଲାସ୍, ପୁରା ଅଲଗା ପ୍ରକାର ଫିଲିଂ। ତ ଚାଲନ୍ତୁ ଯିବା ହାତ ଧୋଇ, ହାତ ଧୋଇ ସାରିଲା ପରେ କଥା ହେଇଯାଇଛି। ଆଉ ପଖାଳ ବି ଖାଇସାରିଛି, ମୁଁ ହାତ ବି ଧୋଇ ସାରିଛି। ପଖାଳଟା ଆଜି ମସ୍ତ ଥିଲା, ଆଉ ବହୁତ ହି ବଢ଼ିଆ ଲାଗୁଥିଲା ପଖାଳଟା ଆଜି। ତ ମୋତେ ପ୍ଲିଜ୍ ଭିଡ଼ିଓଟା କେମିତି ହେଇଛି ଜଣାଇବେ। ଆଉ ପଖାଳ ଶାଗ ଭଜା ବି ଖାଆନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ, ଏତିକି ମୁଁ କହିବି। ଖରାଦିନ ଆସୁଛି, ଖରାଦିନ ଆସିଗଲାଣି, ବହୁତ ଜୋର ଖରା ବି ହେଉଛି। ତ ପଖାଳ, ତରଭୁଜ, ଥଣ୍ଡା ପାଣି, ଦହି, ଲସି, ଏଇ ସବୁ ଜିନିଷ ପିଅନ୍ତୁ। ଆଉ ବାହାରକୁ ବାହାରିଲା ବେଳେ ସବୁବେଳେ ଚଷମା ଗୋଟେ ପିନ୍ଧିକି ବାହାରନ୍ତୁ, ଯେଉଁଟାକି ଦେହ ପାଇଁ ବହୁତ ହି ଭଲ, ସୁସ୍ଥ ରହିବେ ଆପଣ। ଚାଲ ଯିବା ଲାଷ୍ଟ ଭିଡ଼ିଓ ଏଇଠି ଏଣ୍ଡ କରିବା, ତାପରେ ଆସିବା ନ୍ୟୁ ବ୍ଲଗ୍ରେ। ରହିଲି, ମୁଁ ଆପଣଙ୍କ ପ୍ରିୟ ଓଡ଼ିଆ ଟୋକା ବିବେକ। ଜୟ ଜଗନ୍ନାଥ।